ଆମେ ସକାଳୁ ଭୋରୁ ଭୋରୁ ଲୋକମାନେ ଦେଖିଲେ ଜଣେଇଲେ ଯେ ଏମିତି ଘାଇ ହେଇଛି, ମୁଁ ବି ନିଜେ ଯାଇକି ଦେଖିଲି ଘାଇଟି ହେଇଛି। ତାପରେ ଜେଇଙ୍କ ସହିତ ଯୋଗାଯୋଗ କଲି ଇରିଗେସନ୍ର, ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ ତାକୁ ବନ୍ଦ କରିବା ପାଇଁ। ସେଇଟା ବନ୍ଦ କରିକି ବାରମାଣ୍ଠି ବନ୍ଦ କରିକି ସେଇଟାକୁ ପାଣି ତକ ନଦୀକୁ ଛାଡ଼ିଲେ, ବର୍ତ୍ତମାନ ଯେତିକି ପାଣି ଅଛି ଆଉ 2 ଘଣ୍ଟା ଭଳିଆ ଲାଗିବ ପାସ୍ କରିବା ପାଇଁ। ଆଉ ପାସ୍ କଲା ଭିତରେ ଯାହା ଯାହା ଧାନ ଫାନ ଯେତିକି ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତିକି ପାଣି ମାଡ଼ିଛି, ଆଉ ଯାହା ପାଣି 2 ଘଣ୍ଟା ଭିତରେ ଖାଲି ହେବା ପର୍ଯ୍ୟନ୍ତ ସବୁତକ ପାଣି ସେଇପଟ ସେଇ ଘାଇ ଦେଇକି ଯିବ। ତାପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜେଇଙ୍କ ସହିତ କଥା ହେଇକି ରେସିପି ଡକା ହେଇଛି। ବର୍ତ୍ତମାନ ପାଣିଟା ଖାଲି ହେଲା ପରେ 2 ଘଣ୍ଟା ପରେ ବନ୍ଧ କାମ ଆରମ୍ଭ କରାଯିବ। କେଉଁ କେଉଁ ଅଞ୍ଚଳ ଧାନ ସବୁ ମାନେ କ୍ଷତି ହେବ? ଧାନ କ୍ଷତି ହେବ ପାଖାପାଖି ଦେଖନ୍ତୁ ଆଜ୍ଞା, ଇଏ ଆମର ଯେହେତୁ ଘାଇଟି ବେଶୀ ଆରୁଆ ମୌଜା, ତାପରେ ଗୋବିନ୍ଦପୁରର କିଛି ଅଞ୍ଚଳ ଗୋବିନ୍ଦପୁର ମୌଜାର, ତାପରେ ସେଇଠୁ ତଳକୁ ଚାଲିଯିବ ଇଏ ଭାଲିଆବିଲି ଦେଇକି ସେ ପାଣିଟି ଆମର ଜୟପୁର ପାଖେ ଯେଉଁ ଇଏଟା ଅଛି ସଫେଇଟା ଅଛି ସେପଟେ ପାସ୍ କରିବ। ବିଶେଷ କରି ଆରୁଆ ମୌଜାର ଯାହା ଧାନ ହେବ ଚେଷ୍ଟା 2 ଘଣ୍ଟା ଭିତରେ ପାଣି କମିଗଲା ପରେ ଆଶା ଅଛି, ଯଦି ପାଣି 2 ଘଣ୍ଟା ଭିତରେ କମିଯିବ କାରଣ ବର୍ଷା ତ 3-4 ଦିନ ନଥିଲା, ବିଶେଷ କିଛି କ୍ଷତି ହେବନି ବୋଲି। ପ୍ରାୟ ରାତି 12:30-12:30 ଭିତରେ ଏଇଟା ଘଟଣା ଘଟିଛି। ତେଣୁ ଯେହେତୁ ବନ୍ଧଟି ଦୁର୍ବଳ ଥିଲା, ତାପରେ ରାତିରେ ସମସ୍ତେ ତ ଏପଟେ ଯାତାୟାତ ଟିକେ କମ୍ ରହୁଛି, ପାଖାପାଖି 150 ଏକର ଉର୍ଦ୍ଧ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। ଏହାପରେ ଆକୁ ଯଦି ତୁରନ୍ତ କାର୍ଯ୍ୟ କିଛି କାର୍ଯ୍ୟ କରା ନଯାଏ, ଦରକାର ପଡ଼ିଲେ 500 ଏକର ଉର୍ଦ୍ଧ ଜମି ଜଳମଗ୍ନ ହେବ। ଧାନ ଅଲରେଡ଼ି ରୁଆ ହୋଇକି ଫିଲ ବି ସାର ହୋଇଯାଇଛି, ଆଉ ପିଡ଼ିଆ ବି ନଗଦ ସବୁ ପଡ଼ିଯାଇଛି। ଚାଷୀ ତ କ୍ଷତି ରହିବେ ନିଶ୍ଚିତ ଭାବରେ। ଏଇ ଗତକାଲି ରାତିରେ କେନାଲ ଭାଙ୍ଗିଛି, କେନାଲର ପଶ୍ଚିମ ପାର୍ଶ୍ୱ ବନ୍ଧ ପ୍ରାୟ ଜାଗା ଦୁର୍ବଳ ଅଛି, ଦୀର୍ଘ ଦିନରେ ସେ ବନ୍ଧ କାମ ହେଉନି। କାମ ନ ହେବା ଫଳରେ କ'ଣ ହେଇଛି ନା, ସେ ବନ୍ଧ କାଲି ଯେତେବେଳେ ଅଧିକ ପାଣି ଦିଆଯାଇଛି, ପାଣିର ଆବଶ୍ୟକତା ଚାଷୀଙ୍କ ପାଇଁ ଦିଆଯାଇଛି, କିନ୍ତୁ ସେ ବନ୍ଧ କାଲି ରାତିରେ ଭାଙ୍ଗିଛି। ରାତିରେ ଭାଙ୍ଗିଯିବା ଫଳରେ ପ୍ରାୟ 100 ଏକର ପାଖା 100 ଏକରରୁ ଉର୍ଦ୍ଧ୍ୱ ପଛ ହେବ, କମ୍ ହେବନି ଜମି, ବର୍ତ୍ତମାନ ଜଳମଗ୍ନ ପାଣି, ଏବେ ବି ଆପଣଙ୍କ ସମ୍ମୁଖରେ ପାଣି ଚାଲିଛି। ପ୍ରାୟ 100 ଏକର ଜମି ଉପରେ ଏମିତି ଧାନ ଜମି, ଧାନ ଗୁଡ଼ାକ ସବୁ ବଡ଼ ବଡ଼ ଧାନ ହେଇଥିଲା, ଧାନ ଜମି ଉପରେ ପାଣି ଗୁଡ଼ା ଲଗିଙ୍ଗି ରହିଛି ନା। ବିଶେଷତଃ ପଶ୍ଚିମ ପାର୍ଶ୍ୱ ବନ୍ଧ ଦୀର୍ଘ ଯେ 20 ବର୍ଷ ହେଲା ସେ ବନ୍ଧ କାମ ହେବାକୁ ନାହିଁ, ଦୀର୍ଘ ଦିନରେ ସେ ବନ୍ଧ କାମ ହେଉନି। କାମ ନ ହେବା ଫଳରେ ଏତେ ବଡ଼ ପାଣି ଡେଲାଇନ୍ ଡିଷ୍ଟ୍ରିକ୍ଟ କେନାଲ, ଇଏ କେନାଲ ବାହାରିଛି ଆପଣଙ୍କର ପ୍ରାୟ ଦୟା ନଦୀ ଭାର୍ଗବୀ ନଦୀ ପାଖରୁ ବାହାରିଛି, ଇଏ ଡେଲାଙ୍ଗ ପର୍ଯ୍ୟନ୍ତ ଯାଇଛି। ଏତେ ବଡ଼ କେନାଲର ପାଣି ଏହାକୁ ଯଦି ବନ୍ଧ କାମ ନ ହେବ କ'ଣ ହେବ? ସେ ଅନେକ ଜାଗାରେ ଗଳିଆ ପଡ଼ିଲା, ଏଇ ଜାଗାଟା ବୁଡ଼ିଗଲା, ଏଠି ଯେଉଁ ଗାଈ ମଇଁଷି ଯାଇକି ଯେଉଁ ବାଟ ସୃଷ୍ଟି ହୋଇଥିଲା ସେଟା ବୁଡ଼ିଗଲା, ଆଉ ବୁଡ଼ିଯିବା ଫଳରେ ଭାଙ୍ଗିଗଲା ବାଲି ଜାଗା ବା ଫେଲିଦେଲା କାଲି। ଆଉ କେତେ ଫୁଟରେ ଘାଇ ହେଇଛି? ଘାଇ ପ୍ରାୟ 25-30 ଫୁଟ ଘାଇ ହେଇଛି, 30 ଫୁଟରୁ କମ୍ ହେବନି ସେ ଘାଇ।